ଆଜି ମୁଁ କରି ଦେଖେଇବି ରୋହି ମାଛରେ ଏକ ଅଲଗା ପ୍ରକାର ରୋଷେଇ। ବହୁତ ଟେଷ୍ଟି ମଧ୍ୟ ଲାଗେ ଏଇଟା। ଆମେ ରୋହି ମାଛ କିଛି ନେଲି, ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ କିଛି ସମୟ ରଖିଦେଲି, କାହିଁକିନା ଆଇଁଷ ସ୍ମେଲ୍ଟା ବାହାରିଯିବ। ଏଥର କରେଇକୁ ଗରମ କରି କିଛି ସୋରିଷ ତେଲ ନେଇଯିବା। ତେଲ ତାତିଗଲାଣି, ତାପରେ ମାଛ ପକାଇଦେବା। ସେଥିରେ ମାଛକୁ ହାଲକା ଭାଜିବା, ନହେଲେ ଟେଷ୍ଟ ଲାଗିବନି। ତାର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିଦେବା। ତାପରେ ତାକୁ କାଢ଼ି ଆଉ ଗୋଟେ ପାତ୍ରରେ ରଖିଦେବା। ମାଛ ସବୁ କାଢ଼ି ନେଲେ ଏବେ ଆମେ ପ୍ରସ୍ତୁତ କରିବା ମସଲା। ଗ୍ରାଇଣ୍ଡର କପ୍ରେ କିଛି ଜିରା ନେବା, କିଛି ଧଳା ସୋରିଷ, କିଛି କଳା ସୋରିଷ, 5ରୁ 6ଟି କଞ୍ଚା ଲଙ୍କା ନେବା। ଏଥିରେ ଟିକେ ପାଣି ଦେଇଦେବା, ଆଉ 2 ମିନିଟ୍ ପାଇଁ ତାକୁ ବତୁରେଇ ନେବା। ଏବେ ଏହାକୁ ଚିକଣ କରି ବାଟି ନେବା। ଏଥିରେ କିଛି ଭୃସଙ୍ଗା ପତ୍ର ଦେଇ ଆଉ ଥରେ ପୁଣି ବାଟିଦେବା। ତାର ମସଲାଟି ପୁରା ଚିକଣ ହେଇଯାଇଛି। ଏଇ ଚିକଣ ମସଲାକୁ ଆମେ କ'ଣ କରିବା ନା, ଆଉ ଟିକେ ଜାଲିରେ ତାକୁ ଛାଙ୍କି ଦେବା। ଏଟାକୁ ଛାଙ୍କି ଦେଲେ ଯେଉଁ ଗୋର୍ତ୍ତା ଗୁଡ଼ା ବାହାରିଯିବ, ସେଗୁଡ଼ା ଆମ ପେଟ ଭିତରକୁ ଆଉ ଯିବ ନାହିଁ, ପେଟ ଖରାପ ମଧ୍ୟ କରିବ ନାହିଁ। ଦେଖନ୍ତୁ ମୁଁ ଏଠି କେମିତି ଚଲାଉଛି, ଏମିତି ଚଲେଇ ଦେବେ, ତାପରେ କେତେ ଗୋର୍ତ୍ତା ବି ବାହାରିଗଲା। ଏଇଗୁଡ଼ା ପେଟ ଭିତରକୁ ଗଲେ ପେଟ ଖରାପ କରିବ। ତାପରେ ଆମେ ଗୋଟେ ପିଆଜ, କିଛି ଅଦା, କିଛି ରସୁଣ ନେବା, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେବା। ଗୋଟେ କପ୍ ଦହିକୁ ନେଇକି ତାକୁ ଭଲକି ଘାଣ୍ଟି ଦେବା। ତାପରେ ସେ ଯେଉଁ ସୋରିଷ ବଟା ଦେହରେ ତାକୁ ଢାଳି ତାକୁ ଭଲକି ଗୋଳେଇ ଦେବା। ତାପରେ ଆମେ ଯେଉଁ ମାଛ ଭାଜିଥିଲେ ସେଥିରେ ତେଲ ବଳିଥିଲା, ସେଇ ତେଲରେ ଟିକେ କଳା ଜିରା ଦେବା। କଳା ଜିରା ଫୁଟି ଆସିଲା, ସେଠି କିଛି ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ର ଭାଜି ଆସିଲା, ତାପରେ ଆମେ ପିଆଜ ରସୁଣ ଅଦା ବାଟଣରେ ବାଟିଥିଲେ ତାକୁ ଢାଳିକି ଭଲକି କଷିଦେବା। ଟିକେ ଚିଲି ପାଉଡ଼ର ପକାଇଦେବା, ରଙ୍ଗ ଭଲ ଆସିବ। ଆଉ ହଳଦୀ ପକାଉନି, କାହିଁକିନା ମାଛ ଭାଜିଲା ବେଳେ ମୁଁ ହଳଦୀ ପକାଇଥିଲି, ଆଉ ହଳଦୀ ପକାଇବା କିଛି ଆବଶ୍ୟକ ନାହିଁ। ତାର ମସଲା ହେଇ ଆସିଲା, ସେଥିରେ ସୋରିଷ ବଟାକୁ ଢାଳିଦେବା ଏବଂ ଭଲକି ଗୋଳେଇ ଚାଲିବା, ନହେଲେ ଦହି ଛେନା ଛିଡ଼ିଯିବ। ଏଥର ଫୁଟି ଆସିଲା, ଆଉ ଛେନା ଛିଡ଼ିବା ଡର ବି ନାହିଁ। ତାପରେ ଆମେ ଏଠାରେ ସେ ଭଜା ହେଇଥିବା ମାଛକୁ ସବୁ ପକାଇଦେବା। ତାପରେ ଏଥିରେ ଅଳ୍ପ କିଛି ଲୁଣ ପକାଇଦେବା, ବେଶୀ ପକାଇବାନି, ଲୁଣିଆ ଲାଗିବ। ଆମର ତରକାରୀ ହେଇ ଆସିଲାଣି, ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଖଣ୍ଡେ ଡାଲଚିନି ନେଇ ତାକୁ ଗୁଣ୍ଡ କରିଦେବା, ଆଉ ସେ ଗୁଣ୍ଡକୁ ମଧ୍ୟ ୟା ଉପରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ମାଛ। ଏହିପରି ତିଆରି କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।